ଗ୍ୟାସ୍ ହେଲେ ଆପଣ ବହୁତ କଷ୍ଟ ପାଇଥାନ୍ତି। ଆପଣଙ୍କୁ ଖାଇବାକୁ ଇଚ୍ଛା ହୁଏନି କିମ୍ବା କିଛି ବି ଆପଣ କରିପାରନ୍ତିନି। ସବୁବେଳେ ପେଟ ଆପଣଙ୍କର ଫୁଲିକି ରହିଥାଏ। ଆପଣଙ୍କୁ ବହୁତ କଷ୍ଟ ଦେଇଥାଏ ଗ୍ୟାସ୍ ପ୍ରୋବ୍ଲେମ୍। ତେଣୁ ଏହି ଗ୍ୟାସ୍ ପ୍ରୋବ୍ଲେମ୍କୁ ଆପଣଙ୍କୁ ମୁଁ କିଛି ଘରୋଇ ଉପାୟ ଆଜି କହିବି, ଯାହା ଆପଣମାନେ ନିଜେ ଘରେ ତିଆରି କରି ଖାଇପାରିବେ, ଏହା ଯାହା ଖାଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଚୁଟକିରେ ଗାୟବ ହୋଇଯିବ। ତେଣୁ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଗ୍ୟାସ୍ ପ୍ରୋବ୍ଲେମ୍ର ପ୍ରଥମ ଉପାୟ ହେଉଛି, ଆପଣ ଗୋଟେ ସ୍ପୁନ୍ ପାନ ମଧୁରୀ ନିଅନ୍ତୁ, ଗୋଟେ ସ୍ପୁନ୍ ଜିରା ନିଅନ୍ତୁ, 4 ପିସ୍ ପୁଦିନା ପତ୍ର ନିଅନ୍ତୁ ଏବଂ ଗୋଟେ ଚୁଟକି ହେଙ୍ଗୁ ନିଅନ୍ତୁ, ଗୋଟେ ଛୋଟ ପିସ୍ ଅଦା, ଏକ ଚୁଟକି ଶୁଣ୍ଠି ପାଉଡ଼ର 2 କପ୍ ପାଣିରେ ମିଶାନ୍ତୁ। ଏହାକୁ ଭଲ ଭାବରେ ଫୁଟେଇ ଦିଅନ୍ତୁ। ଏହା ମରି ଗୋଟେ କପ୍ ରହିଲା ପରେ ଏହାକୁ ହାଲକା ଉଷୁମ ଥିବା ଅବସ୍ଥାରେ ପିଅନ୍ତୁ। ଏହାକୁ ପିଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ଜଲ୍ଦି ଠିକ୍ ହୋଇଯାଇଥାଏ। ଏହାପରେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ। 2 ସ୍ପୁନ୍ ଅଦା ଛେଚା ନିଅନ୍ତୁ, 1 ସ୍ପୁନ୍ ମହୁ ନିଅନ୍ତୁ, 1 ସ୍ପୁନ୍ ଲେମ୍ବୁ ରସ ନିଅନ୍ତୁ ଏବଂ 2 କପ୍ ପାଣିରେ ଫୁଟାନ୍ତୁ। ଏହା ଫୁଟି ଫୁଟି 1 କପ୍ ରହିଲା ପରେ ଏହାକୁ ପିଇବା ଦ୍ୱାରା କିଛି କ୍ଷଣ ମାତ୍ରକେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଦୂର ହୋଇଥାଏ। ଏହାପରେ ଆସନ୍ତୁ ଜାଣିବା ତୃତୀୟ ଉପାୟ। 1 ସ୍ପୁନ୍ ଜିରା ପାଉଡ଼ର ନିଅନ୍ତୁ, 1 ସ୍ପୁନ୍ ଗୋଲମରିଚ ପାଉଡ଼ର ନିଅନ୍ତୁ ଏବଂ 1 ସ୍ପୁନ୍ ସାଧା ମିଶ୍ରି ପାଉଡ଼ର କରିକି ନିଅନ୍ତୁ ଆଉ 2 ପିସ୍ ଛୋଟ ଅଳେଇଚ ନିଅନ୍ତୁ। ଏହାକୁ ଭଲ ଭାବରେ ମିକ୍ସରରେ ପେଶି ଦିଅନ୍ତୁ। ଏହାକୁ ଏକ ବାଉଲ୍ ଦହିରେ ମିଶାଇ ଲଞ୍ଚ କରିବାର 30 ମିନିଟ୍ସ ପୂର୍ବରୁ ଆପଣ ନିଅନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କର ପାଚନ ତନ୍ତ୍ର ଠିକ୍ ହୋଇଥାଏ, ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହୋଇନଥାଏ। ଏହା ରେଗୁଲାରଲି 2-3 ଦିନ ଖାଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଦୂର ଦୂର ହୋଇଯାଇଥାଏ। ଏହାପରେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟ। 1 ସ୍ପୁନ୍ ଜିରା ପାଉଡ଼ର ନିଅନ୍ତୁ, 1 ସ୍ପୁନ୍ ଡାଲଚିନି ପାଉଡ଼ର ନିଅନ୍ତୁ ଏବଂ 2 କପ୍ ପାଣିରେ ଏହାକୁ ଫୁଟାନ୍ତୁ। ଏହା ଫୁଟି 1 କପ୍ ରହିଲେ ସେଥିରେ ଆପଣ 1 ସ୍ପୁନ୍ ଲେମନ୍ ଜୁସ୍ ବା ଲେମ୍ବୁ ରସ ମିଶାନ୍ତୁ, 1 ସ୍ପୁନ୍ ବ୍ଲାକ୍ ସଲ୍ଟ ବା କଳା ଲୁଣକୁ ମିଶାନ୍ତୁ। ଏହାକୁ ଭଲ ଭାବରେ ଫେଣ୍ଟି ହାଲକା ଉଷୁମ ଥିବା ସମୟରେ ପିଅନ୍ତୁ। ଏହା ପିଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ଜଲ୍ଦି ଠିକ୍ ହୋଇଯାଇଥାଏ। ତାପରେ ଆସନ୍ତୁ ଜାଣିବା ପଞ୍ଚମ ଉପାୟ। ଆପଣ 2 ସ୍ପୁନ୍ ମେଥି ନିଅନ୍ତୁ। ଏହାକୁ ଗୋଟେ କଟୋରୀରେ ପାଣି ଫୁଲ୍ କରି ସେଥିରେ ପକାଇ ଦିଅନ୍ତୁ ଏବଂ ଏହାକୁ ରାତି ସାରା ଭିଜେଇ ରଖନ୍ତୁ ଆଉ ସକାଳେ ଏହାକୁ ଖାଲି ପେଟରେ ସେଇ ପାଣିଟିକୁ ପିଅନ୍ତୁ। ଏହା ପିଇବା ଦ୍ୱାରା ଆପଣଙ୍କର ପାଚନ ତନ୍ତ୍ର ବହୁତ ଜଲ୍ଦି ସୁଧାରି ଯାଇଥାଏ, ଯାହାଦ୍ୱାରା ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହୋଇନଥାଏ। ଆପଣମାନଙ୍କୁ ଏତିକି ଅନୁରୋଧ ଯେ କି ଆପଣ ଅଏଲି ଫୁଡ଼୍ ଖାଇବା ଛାଡ଼ି ଦିଅନ୍ତୁ। ଏହା ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍କୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ଆପଣ ମେଥି ପାଣି ସକାଳେ ଖାଲି ପେଟରେ ଡେଲି ପିଅନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଦୂର ହୋଇଥାଏ। ଏହାପରେ ଆସନ୍ତୁ ଜାଣିବା ଷଷ୍ଠ ଉପାୟ। ଆପଣ ଡେଲି ଲଞ୍ଚ ଆଉ ଡିନରରେ ସାଲାଡ଼, ଯେମିତି କାକୁଡ଼ି, ଗାଜର, ପିଆଜ, ଟମାଟର, ଏହାକୁ ଆପଣ ସାଲାଡ଼ କରି ବିଟ୍ ଲୁଣ କିମ୍ବା ନର୍ମାଲ ଲୁଣ ପକାଇ ଆପଣ ଲେମ୍ବୁ ରସ ସହିତ ସରି ଲଞ୍ଚ ଟାଇମ୍ରେ ଏବଂ ଡିନର ଟାଇମ୍ରେ ଖାଇବା ସହିତ ଆଡ଼୍ କରନ୍ତୁ। ସାଲାଡ଼ରେ ବହୁତ ପରିମାଣରେ ଫାଇବର ଥାଏ। ତେଣୁ ଆପଣଙ୍କର ପାଚନ ତନ୍ତ୍ରକୁ ଇଏ ସବୁବେଳେ ଠିକ୍ ରଖିଥାଏ, ଯାହା ଆପଣଙ୍କର ୱେଟ୍ ଲସ୍ କରିବାରେ ବି ସାହାଯ୍ୟ କରିଥାଏ ଆଉ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେବାକୁ ଦେଇନଥାଏ। ତେଣୁ ଇଏ ଥିଲା ଆଜିର ବିଷୟବସ୍ତୁ। ଏହିପରି ଘରୋଇ ଉପାୟ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜର ଲୋକମାନଙ୍କ ସହିତ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।